ବୁଲିଲା ଆଉ ତାର କିଛି ନାହିଁ। କଣ କଣ ଇଏ କଣ ଇଏ କଣ ଯାଇପାରୁନି କଣ କରି ସେ ଠେସି ଠେସି ସେମିତି ଆସେ ସେ କମ୍ବଳ ଗାଡି ଦଉନ ସେମିତି ବୁଲିବ ଏଇଟା ପାଇଁ ତାକୁ ଇଏ ରହିଯାଇଛି ମାଛ ଭଳିଆ ପହଁରୁଛି। ହଁ ବା। ତୁ କଣ ମାଛ ମାଛ ମିଶିଲା ତାକୁ ଆଉ ଦେଖୁନ କଣ ହଉଛି ସିଏ ଏ ମାଲୋ ବୋପାଲୋ। ଏମିତି କଣ ହଉଛୁ? ଖୁସି ଯାଉଛି ଏମିତି ହେଇକି ବୁଲିବ ନା ହଁ ଆସେ ସେ ଯିବାକୁ ହଉଛି ଯିବାକୁ ହଉଛି। ହଁ ଦେଖୁନ ସେ ଡାଇରେକ୍ଟ ହଁ ବସିଥିଲା ବା ଏଇଠି ବସିଥିଲା ଗୋଟେ ସେକେଣ୍ଡ ଦି ସେକେଣ୍ଡ ବସୁଛି ବସୁଛି। ଧନ ଗୋଡ଼ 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 ଗୁଗୁନୁ ଏ ଗୁଗୁନୁ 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 କାଇଁ ସେମିତି କଣ ହଉଛୁ? ହାଁ ଭାରି ଦୁଷ୍ଟ ଭାରି ଦୁଷ୍ଟ। କଣ ହାଇ ସିଏ କଣ ଗାଡ଼ି କଣ ଚଲାଉଛି ନା ରାତି ଅଧରେ ଶୋଇବୁ ନା ଗାଡ଼ି ଚଲେଇବୁ?